सतसुरे संगीतर जो यात्रा रही से कहुए संगीत शुणिले मन में एकाग्रता आसे। आज आम सहित सेमती जन अतिथि रही कि कम बयस ओडिया और हिंदी भाषा अनेक सुंदर गीत गाई बेस सुनाम अर्जन कर चंदन कुमार शतपथी कलार सहर बारीपदारू से आसुच्चा घर रही वार्ड नंबर 25 देवेन्द्रपुर अंचल छोट बलू से गीत प्रति दुर्बलता रही है। हाईस्कल समय अनेक प्रतिजोगित भाग नहीं एवं चंदन युक्त तीन पढ़ुंट अनेक आलबम कंठदान कर अनेक फेवरेट सिंगर भी रही जमीक जुबिन कथा कह अरजित सिंह कथा कह अरमान मल्लिक से आइडल मानती अनेक आलबम एवं यूट्यूब एवं स्टेज शो से करजर प्रतिभा देखे सारी तेज डेरी करें आम सहित निश्चित भाव अतिथि रही आज आम सका आहरी सतेज करने दर्शकों बिल्कुल विलंब करें स्वागत जनवा चंदन कुमार आपण को सतेज सका स्वागत जनावु नमस्कार निश्चित भाव चंदन आग को कथा किंतु हाँ निश्चित आग को कथा किंतु ता पूर्व गोटे सुंदर गीत आपके सतेज सका गाय दिं तो सतेज सकाल स्टार्टिंग कर गोटे भजन रु जहाँ कि आधारित तो जगन्नाथ तो आरंभ कर नीलाचल धाम जाई मु पारुनी नीलाचल धाम जाई मु पारुनी एठे करूछी दंडवत हे जगन्नाथ हे जगन्नाथ हे जगन्नाथ तुम नंदी घोष टाणी मु पारुनी तुम नंदी घोष टाणी मु पारुनी एठे गड़ुछि बालीर रथ हे जगन्नाथ हे जगन्नाथ हे जगन्नाथ हे जगन्नाथ खूब सुंदर थिला ओडियांकर भगवान प्रभु जगन्नाथ सकाळ सकाळ गोटे सुंदर गीत सुनाइले खूब आम जी दर्शक रही सकाळ आहुरी सतेज हो चंदन जानवाई चाहिए टी नर्वस फिल कर ना नर्वस एम किसी ना अच्छा ठीक अच्छे कि मुहरे फेस मैंने एक्सप्रेशन देखले लगुच नर्भस अच्छा बेस टी कनसीयस हो जाइए ना मत क्यमेर जेहेतु मुझे टी अच्छी लोक मत समस्ते देखु थे 4.5 कोटी ओडिया और अगर बाहर लोक मैंने देखु थे खासकर से बेस कनसीयसने जना पड़ी बिलकुल सेमती भी मन करूनी पूरा फ्रिली किंतु खूब सुंदर गाउछंती बहुत बढ़िया लगिला गीतटी तबे चंदन ये गीत गाइबार इच्छा केबेठु मन रे आसिला आके मैं मेटा होसी ए मोर 8 क्लास रो आरंभ होला तो जर्नीटा मो स्टार्ट हिचू 4 क्लास रो हमर जतरे मो स्कूल रे पढु थाए सतरे प्रति शनिवार हम होची प्रति शनिवार हम स्कूल रे होची कंपटीशन हुए प्रति पिलांकु नेके सिंगिंग कंपटीशन हुए तापरे अलगा कंपटीशन भी हुए तो सेटी कोन हुए ना प्रति शनिवार होची खाली झियो माने पार्टिसिपेट करोंती अच्छा तो पु माने के बाहरोंती अच्छा तो सेटी कोन हला मते टी खराब लागल हम कहली सब झियो माने प्राइज नउछंती समस्त नउछंती पु माने कोन पाई भरु नांती तो सेइट मु कोन कहली ना मु सेइ दिन होई पार्टिसिपेट करली होची म्यूजिक रे सेई दिन उठ मोर स्टार्ट होची तापर सब झियो मानकर जहां सब रहितला प्राइस से सब को आपण ब्रेक करले आ आपण निजे सब प्राइस आनले हां स्टार्टिंग तो मु प्राइस पाइ नथली तथापि हम पार्टिसिपेट करथले तापर मु कहले पाइ नै माने मु आकु पाइबे निश्चित सेई कंपटीशन माने सेई एकाग्रता रखी कि मु आकु बडी चाहि माने आपण से जेलसनेस हो किबा प्रेरणा पांतु झियो मानको ठु ही प्रेरणा पाइछते आ गया
खूब सुंदर कथा अब मानि गले एते शीघ्र अंत होबनी ठीक है। तबे अपन से स्कूल कथा कहतले तो सेटा निहाथिबा अपनकर मेमोरी रे थिबो तो सेही समय रे जो गीत किछि गाइथिले जोटा अपनकु परिचय देथला प्रशंसा देथो किछि मन अछि से सेतबल जो गीत गाइथिले आगे तादुरु गोटे गीत सेतले गाइथिली मो होछि निश्वास। अच्छा ठीक छै हम दर्शक मानन पई सुनै आगे हम गाउ छी सर सेटा ह्यूमन ह्यूमन सागर गाई छथि तो गाउ छी सेटा निश्वास तो बिना मोर चले ना विश्वास तो बिना किछि हुए ना किछि नुहे मो तो बिना किछि नुहे मो तो बिना तो दिले मो सामना रे काहाकु ए जीवन रे चाहिले भी चाहि पारे ना निश्वास तो बिना मोर चले ना विश्वास तो बिना किछि हुए ना किछि नुहे मो तो बिना किछि नुहे मो तो बिना खूब सुंदर गीत थिला चंदन खूब सुंदर गाउ छथि आपण पाठपढ़ा रे केमती चंदन पाठ पढ़ा तो चलती मैम यहाँ हूँ प्लस थ्री सेकेंड इयर है मयूरभंज कॉलेज ऑफ अकाउंटेंसी मैनेजमेंट में मुझे पढ़ुँ आर्ट्स नहीं ओडिया ऑनर्स नहीं पढ़ुँ ये मोर सेकेंड इयर है मैम। अच्छा फर्स्ट स्टेज प्रोग्राम पार्टिसिपेट कर प्लस टू पाखर चंदन जानवाई चाहिए ओडिया ऑनर्स कथा प्लस टू पाखर जो एमपी आज्ञा खास करी अनेक पिलांकर स्वप्न थाए कि पुओ माने तो खास करी कॉमर्स पढ़िबा पई टिके बेसी पसंद करंती साइंस दिगरे जानती आउ बेसिकली आर्ट्स खूब कम पिला पढ़ंती तापुरी ओडिया ऑनर्स रे आउ जेहेतु आपण गीत गाउछंती ये ओडिया ऑनर्स रे निजरो प्रोफेशन आगो को क्रिएट करबा पंबा प्रोफेशन करबा पई चाहंती ना ओडिया भलो हुए आपणकर मैम प्रथम तो मोर होछि ओडिया भलो हुए प्रथम जो टेन क्लास मुझे पढ़ु थाए मत बेसी ओडिया मैंने एत भल मोर हो नए तो से श्रीपोधन स्कूल जो हेडमास्टर थे दिलीप त्रिपाठी ना अच्छा तो सी जो मत क्लास नौ था कहीं के क्लास नि केवल हूँ प्लस टेन ए आउ बी सेक्शन नौ था केवल ओडिया से निरी पाखे मुझे पढ़ के आज जाए मुझे जी पार्टिसिपेट कर भल भी मोर हो किसी असुविधा भी होनी जी मुझे भल मार्क भी आनी ओडिया जे जगह भी मुझे ऑनर्स पके सिलेक्शन भी मोर होता चंदन समस्त खास करी आम जो पाठ पढ़ु कि अनेक समय फिल करेंगे जितेबाला कौन ऑनर्स आपड़ रखुँच से कहा जाए आर्ट्स जो पॉलिटिकल साइंस रखिंट इकोनॉमिक्स रखिंट एजुकेशन रखुँच किंतु ओडिया को प्रायतः पिला कुंठाबोध टी प्रकाश करती इंग्लीश ऑनर्स पिला रखापी बेस पसंद करनी कारण से अधिक स्कोप थाए चाकरी खूब शीघ्र हो पाने चाहती जदि आम आर्ट्स पढ़ु तेल इंग्लीश ऑनर्स रखू ओडिया आप रखिंट मुझुनी जी यहाँ ओडिया खराब बोली कितु अनेक लोक मनरे पिलांक मनरे चिंताधारा ए आसे जे आमे ओडिया ऑनर्स रखी बोधे किछि करि पारिबुनी आउ अन्य सामना रे जेतले प्रकाश करिवो को ऑनर्स रे पाठ पढुछु ओडिया ऑनर्स आमको टिके खराब लागिवो एभले केबे चिंता करिछंती ना केबे भी सेभले केछि फेल हुए नाही मैम सेम जो बोले आपण कहिले आजिकाली कहते गले ओडिया ऑनर्स रो टीचर नै कमी गले जो जी पिला समस्त कहते मुझे इंग्लीश ऑनर्स ने पॉलिटिकल ऑनर्स ने से नहीं मैंने कहते गले दिन से ओडिया ऑनर्स टीचर एवं अभाव ही गले तो जी टीचर था कॉन्ट्रैक्चुअल पोस्ट पाँच किंतु कहीं रेगुलर पोस्ट पा ना चंदन ओडिया मुझे कहूनी कि पॉलिटिकल खराब कि इंग्लीश खराब मुझे कहूनी
କିନ୍ତୁ ଓଡ଼ିଆ ଅନର୍ସ ବି ଆମକୁ ଦରକାର ଯେତିକି ଆମେ ଓଡ଼ିଆ ଆମର ଭାଷାକୁ ବି ଆମେ ସେତିକି ବଢ଼େଇବାର ଅଛି ନିଶ୍ଚିତ ଭାବରେ ଚନ୍ଦର ଏକ କଥା ମଧ୍ୟ ଯେ ଓଡ଼ିଆ ଯେହେତୁ ଲିଟରେଚର ଆଉ ଲିଟରେଚରରେ ଆପଣଙ୍କୁ ମାର୍କ ରଖିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ ସମସ୍ତେ ଭାବନ୍ତି ଓଡ଼ିଆଟା ସହଜ ବୋଧହୁଏ ସେଥିପାଇଁ ସେ ଓଡ଼ିଆ ଅନର୍ସ ରଖିଛି କିନ୍ତୁ ସବୁଠୁ କଷ୍ଟ ହେଉଛି ଓଡ଼ିଆ ଯେଉଁଥିପାଇଁ କି ପିଲାମାନେ ବହୁତ ଭାବିଚିନ୍ତି ମଧ୍ୟ ରଖନ୍ତି ନିହାତି ଯେହେତୁ ସେ କଳାକାର ତାଙ୍କର ଓଡ଼ିଆ ପ୍ରତି ମଧ୍ୟ ଭଲ ପାଇବାର ଅଛି ତେବେ ପାଠରୁ ଟିକେ ବ୍ରେକ୍ ନ ମୋତେ ଚନ୍ଦନ ଆପଣ ବି ନିହାତି ବ୍ରେକ୍ ଚାହୁଁଥିବେ ପାଠ ପଢ଼ା ଯେଉଁ ଆମେ ଟପିକ୍ ପଳେଇଥିଲା ତ ଆପଣଙ୍କର ଫେଭରେଟ୍ ଜୁବିନ୍ ରହିଛନ୍ତି ତ ଜୁବିନ୍ଙ୍କର ତ ଏବେ ବହୁତ ଗୁଡ଼ାଏ ଗୀତ ହିଟ୍ ଗୀତ ରହିଛି ତେବେ ମୋର ଗୋଟେ ଅନୁରୋଧ ହେବ ଯଦି ଆପଣଙ୍କ ବାରିଶ ଏବେ ଯେଉଁଟା ନୂଆ ତାଙ୍କର ଗୋଟେ ଆଲବମ୍ ଅଛି ନୂଆ ତ କହିବିନି କିଛି ଦିନ ପୂର୍ବରୁ ରିଲିଜ୍ ହେଇଥିଲା ବହୁତ ଟ୍ରେଣ୍ଡ କରୁଛି ତ ସେ ଗୀତ ଯଦି ବର୍ତ୍ତମାନ ମନେ ଅଛି ଆମ ଦର୍ଶକଟି ଶୁଣେଇ ଦେବେ ହଁ ଠିକ୍ ଅଛି ତ ଗୀତଟା ପୁରା ମନେ ନାହିଁ ନାଇଁ ଯେତିକି ମୁଖୁଡ଼ା କିଛି ମନେ ଅଛି ଆଚ୍ଛା ମୁଁ ସେଟା ଗାଉଛି ଆଜ୍ଞା बारिश आ गई और चली भी गई तू जाना ये दिल में आया नहीं तेरे सजदा किया और जाना मुझे दिल में जो भी रोहे आना नहीं ଚିନ୍ମୟ ମୁଁ ଗୋଟେ କଥା ଦେଖୁଛି ଆପଣ ଏଇଠି ମାର୍କ କରୁଥିଲେ ଆପଣ ଟିକେ ଟିକେ ଅରିଜିତ ସିଂଙ୍କୁ ଟିକେ ଫଲୋ କରୁଛନ୍ତି କି ମାନେ ଆପଣଙ୍କର ମାନେ ସେଇ ଷ୍ଟାଇଲ ଟିକେ ଅଛି ଆପଣଙ୍କର ସେ ଫେଭରେଟ୍ ସିଙ୍ଗର ବି ରହିଛନ୍ତି ନିଶ୍ଚିତ ଭାବରେ କମଲାକାନ୍ତ ଆମେ ଦେଖିଛେ ଯେ ଯେତେ ସବୁ ସିଙ୍ଗର ଆସିଛନ୍ତି ଖାସ କରି ଯେତେବେଳେ ରୋମାଣ୍ଟିକ ଗୀତ କଥା ଆସେ ସେତେବେଳେ ଏଇ ଗୀତ ଗୁଡ଼ିକ ଫେମସ୍ ହେବା ସହିତ ସିଙ୍ଗର ମାନେ ମଧ୍ୟ ଅଧିକ ଫେମସ୍ ହେଇଯାଆନ୍ତି ତେବେ କେଉଁ ଗୀତ ବେଶୀ ପସନ୍ଦ କରନ୍ତି ହିପ୍ହପ୍ ଟାଇପ୍ର ଗୀତ ନା ରୋମାଣ୍ଟିକ ଗୀତ ବେଶୀ ପସନ୍ଦ କରନ୍ତି ଚନ୍ଦନ ମ୍ୟାମ୍ ସେଟା କହିତେ ଗଲେ ହିପ୍ହପ୍ ମୁଁ ବେଶୀ ଗାଏନି କିନ୍ତୁ ପପ୍ ସଙ୍ଗ ବେଶୀ ଗାଏ ଆଚ୍ଛା ତ ବେଶୀ ମୋତେ ପସନ୍ଦ ହେଉଛି ସ୍ୟାଡ୍ ସଙ୍ଗ ଗା ଆଚ୍ଛା ମାନେ ଚନ୍ଦନ ପୁରା ରୋମାଣ୍ଟିକ ବୟ ମାନେ ସ୍ୟାଡ୍ ସଙ୍ଗ କାହିଁକି ମାନେ ମନ ଟିକେ ଯେତିକି ମିଳେ ମୁଁ ଗାଏ ଆଚ୍ଛା ମାନେ ସ୍ୟାଡ୍ ସଙ୍ଗ କ'ଣ ପାଇଁ ମାନେ ଭଲ ଲାଗେ ନା କିଛି କେମିତି କେ ଜାଣି କିନ୍ତୁ ସ୍ୟାଡ୍ ସଙ୍ଗ ବହୁତ ଭଲ ଲାଗେ କମଳାକାନ୍ କହିବା ପାଇଁ ଚାହୁଁଛନ୍ତି ଯେ ପସନ୍ଦ ଲାଗେ ନା ସେମିତି କିଛି ଲାଇଫରେ ଅଛି କାହାକୁ ଡେଡିକେଟ କରିକି ଆପଣ ଗାଉଛନ୍ତି ନା ନା ସେ ନା ସେମିତି କିଛି ଡେଡିକେସନ୍ ନାହିଁ ମୋର କିନ୍ତୁ ମୋତେ ରୋମାଣ୍ଟିକ ସଙ୍ଗ ଅପେକ୍ଷା ସ୍ୟାଡ୍ ସଙ୍ଗ ବହୁତ ମାନେ ଫିଲ୍ ଆସେ ସେ ଗୀତ ଗାଇଲେ ମୋତେ କହିଲେ ହ୍ୟୁମାନ ସାଗର ଅରିଜିତ ସିଂ ଜୁବିନ ନଟିଆଲ ଯେଉଁଭଳିଆ ଗାଆନ୍ତି ମୋତେ ତାଙ୍କର ଲିପ୍ସିଂ ଆଉ ତାଙ୍କ ଭଏସ୍ର ଯେଉଁ ପ୍ରୋନାଉନ୍ସିଏସନ୍ ଥାଏ ଟିମ୍ବର ଯେଉଁଭଳିଆ ଥାଏ ମୋତେ ବହୁତ ଭଲ ଲାଗେ ଆଟ୍ରାକ୍ଟିଭ୍ ହେଇଯାଏ ସେ ତାହେଲେ ହ୍ୟୁମାନ ସାଗରଙ୍କର ଆଉ ଗୋଟେ ଗୀତ ଶୁଣିବା କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଦେଖିବା ହ୍ୟୁମାନ ସାଗର ବହୁତ ଗୁଡ଼ିଏ ରୋମାଣ୍ଟିକ ଗୀତ ମଧ୍ୟ ଗାଇଛନ୍ତି ଯାହାକୁ ନେଇକରି ବର୍ତ୍ତମାନର ଖାସ କରି ୟଙ୍ଗ ମାନେ ବେଶୀ ପସନ୍ଦ କରୁଛନ୍ତି ତ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ହ୍ୟୁମାନ ସାଗରଙ୍କର ଆଜ୍ଞା ହ୍ୟୁମାନ ସାଗରଙ୍କର ଗୋଟେ ଗୀତ ଅଛି ନାରେ ନାରେ ସେଇଟା ମୋତେ ବହୁତ ଫେଭରେଟ୍ ଲାଗେ ସେଟ୍ ସଙ୍ଗଟା ଗୋଟେ ଶୁଆ ଗୋଟେ ସାରି ଫିଲ୍ମର ନାରେ ନାରେ ଟିକେ ରହରେ ଚାଲି ଜାନା ତୁ ଏକା କରି ନାରେ ନାରେ ଟିକେ ରହରେ ଚାଲି ଜାନା ତୁ ଏକା କରି କଥା ଥିଲା ସରି ମ୍ୟାମ ନିଶ୍ଚିନ୍ତ ଭାବରେ ବହୁତ ବଢିଆ ଗୀତ ମଧ୍ୟ ଗାଉଥିଲେ ଚନ୍ଦନ ହଁ ଆଉଥରେ ଗାନ୍ତୁ ଗାନ୍ତୁ କିଛି ଅସୁବିଧା ନାହିଁ ଆଉଥରେ ଗାନ୍ତୁ ହଁ ନାରେ ନାରେ ଟିକେ ରହରେ ଚାଲି ଜାନା ତୁ ଏକା କରି ନାରେ ନାରେ ଟିକେ ରହରେ ଚାଲି ଜାନା ତୁ ଏକା କରି କଥା ଥିଲା ଫୁଲ ସେ ଯୋ ଆମ ପାଇଁ ହବ ସର
ଗଛ ଶୋଇଗଲୁ କେମିତି ମୋତେ ପାଶରେ ଫେରିଆ ଫେରିଆ ସାରି ଫେରିଆ ଫେରିଆ ସାରି ଫେରିଆ ଫେରିଆ ସାରି ଫେରିଆ ଫେରିଆ ସାରି ଖୁବ୍ ସୁନ୍ଦର ଥିଲା ଚନ୍ଦନ, କିନ୍ତୁ ପୁରା ମାହୋଲଟାକୁ ଆପଣ ଦୁଃଖରେ ଭସେଇଦେଲେ, ଏତେ ପୁରା ହାର୍ଡ ରୋମାଣ୍ଟିକ ଗୀତ, ପୁରା କାନ୍ଦ ଲାଗୁଛି ଶୁଣିଲା ବେଳକୁ, ଆଉ କିନ୍ତୁ ଏତେ ରୋମାଣ୍ଟିକ ଶୁଣି ହେବନି, ଆଉ ଟିକେ ଟିକେ ପପ୍ ସଙ୍ଗ ଶୁଣିବା। ତେବେ କମଲାକାନ୍ତ, ଆମେ ପରିବାର କଥାଟି ପଚାରିବା ଚନ୍ଦନ, କିଏ କିଏ ପରିବାର ଅଛନ୍ତି, ଆଉ ଯେତେବେଳେ ଆପଣ ଗୀତ ଗାଆନ୍ତି ସେତେବେଳେ ଆପଣଙ୍କ ପରିବାରରୁ ସପୋର୍ଟ ମିଳେ, ଫୁଲ୍ ସପୋର୍ଟ ମିଳେ ଯେ ଆପଣ ଗାଆନ୍ତୁ, ଆମେ ଅଛୁ ଆପଣଙ୍କ ପଛରେ। ହଁ, ପ୍ରଥମ ତ ଯେତେବେଳେ ମୁଁ ଫୋର୍ କ୍ଲାସ୍ରେ ଗୀତ ଷ୍ଟାର୍ଟ କଲି ସେତେବେଳେ ଘରେ ଏତେ ସପୋର୍ଟ କରୁନଥିଲେ, କାରଣ ଜାଣିଛନ୍ତି ଲାଇନ୍ରେ ଷ୍ଟ୍ରଗଲ୍ କରିବା ତ ବହୁତ କଷ୍ଟ, ଘରେ ବାପା ମାଆ ଏତେ ସପୋର୍ଟ କରୁନଥିଲେ। ତ ଯେତେବେଳେ ମୁଁ କଲେଜ ଲାଇଫ୍ରୁ ଯେତେବେଳେ ମୁଁ କମ୍ପିଟିସନ୍ ପାର୍ଟିସିପେଟ୍ କଲି, ଫାର୍ଷ୍ଟ ପାର୍ଟିସିପେଟ୍ କରିଥିଲି ଏମ୍ପିସି କଲେଜ ତରଫରୁ, ଏମ୍ପିସି ଜୁନିୟର୍ କଲେଜ ତରଫରୁ, ୟୁଫୋରିଆ କମ୍ପିଟିସନ୍ 2019। ତ ଯେତେବେଳେ ସେତେବେଳେ ମୁଁ ପାର୍ଟିସିପେଟ୍ କରିଥିଲି, ଘରେ ମୁଁ କହିନଥିଲି, ବାପାଙ୍କୁ କହିନଥିଲି, କାରଣ ବାପା ବହୁତ ରାଗନ୍ତି ଗୀତ ଗାଇଲେ, ତେଣୁ ବାପାଙ୍କୁ ମୁଁ କହୁନଥାଏ, କେବଳ ମାଆଙ୍କୁ କହିକି ମୁଁ ଯାଇଥିଲି ପ୍ରୋଗ୍ରାମ ପାଇଁ, ଆଉ ପୁଣି ଯିବି ପଳେଇ ଆସିବି ସାଙ୍ଗେ ସାଙ୍ଗେ, ରହିବିନି, କାଳେ ବାପା ଗାଳି ଦେବେ। ତେଣୁ ମୁଁ ଯାଏ, ମୋ ପାର୍ଟିସିପେଟ୍ ଥିଲା ହେଉଛି ଡେଟ୍ 3 ଦିନ ପରେ ମୋ ଡେଟ୍ ଆସିଲା, ଯାହା ପାର୍ଟିସିପେଟ୍ କଲି, ତାହାପରେ ଯେତେବେଳେ ପ୍ରାଇଜ୍ ମୁଁ କହିନି କି ମୁଁ ପାଇଛି ବୋଲି, କାହିଁକି ସେଇଟା ମୁଁ ଜାଣିନଥିଲି, ପ୍ରାଇଜ୍ ସେରିମୋନି ଯେଦିନ ହେଲା ସେଦିନ ମୁଁ ଯାଇଛି, ମୁଁ ବସିଛି, ନା ମୋ ଡାକି ଦେଇଛନ୍ତି, ମୁଁ ମାନେ କନଫ୍ୟୁଜ୍, ମୁଁ ଉଠିକି ଯିବି ନା କିସ କରି, ମୁଁ ନିଜେ କନଫ୍ୟୁଜ୍ ମୁଁ ପାଇଛି ବୋଲି, ମାନେ ଅଲ୍ ଓଡ଼ିଶା ଇଣ୍ଟର କଲେଜ ସେଇଟା ଗୋଟେ ପ୍ରୋଗ୍ରାମ ହୁଏ। ତ ଯେତେବେଳେ ସେଠି ମୁଁ ପାଇଲି, ମାନେ ଏତେ ଖୁସି ଲାଗିଲା, ମୁଁ ଫାର୍ଷ୍ଟ କଲ୍ କରିଛି ମୋ ବଡ଼ ଭାଇଙ୍କୁ, ମୁଁ କହିଲି ଆଉ ନନା ମୁଁ ପାଇଯାଇଛି, ସେ କହିଲେ କ'ଣ ପାଇଲୁ, ମୁଁ ସେତେବେଳେ ଫାର୍ଷ୍ଟ ଇଏ ହେଇଥିଲି, ଥାର୍ଡ଼ ପ୍ରାଇଜ୍ ପାଇଥିଲି, ତ ବହୁତ ଖୁସି ଥିଲି ମୁଁ ସେତେବେଳେ। ତ ଘରକୁ ନେଇକି ଗଲି, ବାପା ଶୋଇଯାଇଥିଲି, ମାଆଙ୍କୁ ଦେଖିକି ଖାଇ ଦେଖିକି ମୁଁ ଶୋଇଯାଇଥିଲି। ଖୁବ୍ ସୁନ୍ଦର କଥା ଚନ୍ଦନ, ଆପଣଙ୍କ ଖୁସିଟା ହିଁ ଆପଣଙ୍କ ମୁହଁରୁ ଜଣାପଡ଼ୁଛି, ଆପଣ ଶୋଇଯାଇଥିଲେ, କିସ କରିବି ଉଠିକି ଯିବି ନା ନାହିଁ, ଏ ଲାଙ୍ଗୁଏଜ୍ ଗୁଡ଼ା ବହୁତ ଖୁବ୍ ସୁନ୍ଦର ଲାଗୁଛି। ତେବେ ସାଙ୍ଗମାନଙ୍କ ରିଆକ୍ସନ୍ କଥା ବି ଆପଣ ଟିକେ କହିବେ, କାରଣ ଆପଣ ଯେତେବେଳେ ଗାଉଛନ୍ତି, ଆପଣ ସାଙ୍ଗସାଥି ଯେଉଁମାନେ ରହିଛନ୍ତି ସେମାନେ ବି ନିହାତି ଭାବରେ ପ୍ରଶଂସା କରୁଥିବେ, କେମିତି କ'ଣ ରିଆକ୍ସନ୍ ସବୁ ଥାଏ, ଯେଉଁ ଆପଣଙ୍କ ସ୍କୁଲ ସାଙ୍ଗ ହୁଅନ୍ତୁ ବା କଲେଜ ସାଙ୍ଗ, ଯେତେବେଳେ ଆପଣ ଏତେ ଭଲ ଗାଆନ୍ତି ତାଙ୍କ ରିଆକ୍ସନ୍ ସବୁ କେମିତି କ'ଣ ଥାଏ? ଆଜ୍ଞା, ଫାର୍ଷ୍ଟ ତ ଯେତେବେଳେ ମୁଁ ସ୍କୁଲ ଲାଇଫ୍ରେ ଗାଇଲି, ସବୁ ସାଙ୍ଗ କହିଲେ ହେ ବେକାର ଗାଉଛୁ, କ'ଣ ଗାଉଛୁ ଏସବୁ, ତା'ପରେ ସେଇଟା ଶୁଣି ଶୁଣି ବହୁତ ଖରାପ ଲାଗିଲା। ମୁଁ ତା'ପରେ କ'ଣ କରିବି, ଘରେ ନିଜେ ଘରେ ଯେତେବେଳେ କେହି ନଥିବେ, ବାପା ଅଫିସ୍ ପଳାନ୍ତି, ବାପା ଅଫିସ୍ ପଳାଇଲା ପରେ ମୁଁ କବାଟ ବନ୍ଦ କରିଦେଇ ନିଜେ ପ୍ରାକ୍ଟିସ୍ କରିବି, ଆଉ ତା'ପରେ ପ୍ରାକ୍ଟିସ୍ କରି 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 ଯେତେବେଳେ ପ୍ଲସ୍ ଟୁ ଯାଇ ପହଞ୍ଚିଗଲି, ପ୍ଲସ୍ ଟୁରେ ହେଉଛି ଏମ୍ପିସି କଲେଜରେ ଆନୁଆଲ୍ ଫଙ୍କସନ୍ ହେଲା, ଆନୁଆଲ୍ ଫଙ୍କସନ୍ରେ ମୋର ଆଉ ଜଣେ ସାଙ୍ଗ ସେଠି ଦେଖା ହେଲା, ଅତିମନ୍ୟୁ ବୋଲି ଗୋଟେ ପିଲା ନାଁରେ, ତ ସିଏ ଯେତେବେଳେ ଦେଖା ହେଲେ, ତ ତାଙ୍କ ଥ୍ରୁରେ ମୁଁ ଆହୁରି ବହୁତ କିଛି ଶିଖିତେ ପାଇଲି, ସେ ପିଆନୋ ବଜାନ୍ତି, ତ ତାଙ୍କ ଥ୍ରୁରେ ମୁଁ ବହୁତ କିଛି ଶିଖିଛି, ସେ ବହୁତ କିଛି ଶିଖେଇଛନ୍ତି ମୋତେ ଗୀତ ଏ ଷ୍ଟ୍ରଗଲ୍ ବିଷୟରେ, କେମିତି ନୋଟ୍ ମାନେ କେମିତି ହାଇ ସ୍କେଲ୍ ଧରା ହେବ, କେମିତି କିସ ସବୁ ମୋତେ ଶିଖେଇଛନ୍ତି, ଆଜି ଯାହା ବି ମୁଁ ଆପଣ ଆଉ କାହାଠୁ ଶିଖିଛନ୍ତି ଗୀତ କି ଶିଖୁଛନ୍ତି ବର୍ତ୍ତମାନ? ଆଜ୍ଞା, ଫାର୍ଷ୍ଟ ମୁଁ ଶିଖିତେ ଗଲି ହେଉଛି ପ୍ଲସ୍ ଟୁ ସମୟରେ କ୍ଷୀରୋଦ ସାର୍ଙ୍କ ପାଖକୁ। ଆଚ୍ଛା, ତ ସେଠିକି ଗଲି, ମୁଁ 3 ମାସ କି 4 ମାସ କଣ୍ଟିନ୍ୟୁ କରିଥିଲି, ତା'ପରେ ଟିକେ ଘରେ ପଇସା ପାଇଁ ଟିକେ ବାପା ଗାଳି ଦେଲେ, କହିଲେ ପଇସା ହେଉନି, ଇଏ ନାହିଁ, ଟିକେ ପ୍ରୋବ୍ଲେମ୍ ହେଲା, ମନି ପ୍ରୋବ୍ଲେମ୍ ଟିକେ ହେଲା, ତା'ପରେ ମୁଁ ସେଇଟା ବନ୍ଦ କରିଦେଲି, ତା'ପରେ ଘରେ ଟିକେ ବାପା ମାଆ ବି ଗାଳି ଦେଲେ, କହିଲେ ପଇସା ନାହିଁ, ତୁ କ'ଣ ପାଇଁ ଏ ଲାଇନ୍ରେ ଯାଉଛୁ, ଇଏ କରୁଛୁ, ସିଏ କରୁଛୁ, ତା'ପରେ ମୁଁ କ'ଣ କଲି, ଆଉ ସେତେବେଳେ ସେତେବେଳେ ଷ୍ଟ୍ରଗଲ୍ଟା କରିଗଲାନି, ତା'ପରେ ପ୍ଲସ୍ ଟୁ ଟାଇମ୍ରେ ମୋତେ ବେଶୀ ସପୋର୍ଟ ମିଳିଲା ହେଉଛି ଅତିମନ୍ୟୁ ପାଖରୁ, ସିଏ ମୋତେ ବହୁତ ଶିଖେଇଛନ୍ତି। ନିଶ୍ଚିନ୍ତ ଭାବରେ, ଏବେ ଯେତେବେଳେ ଆପଣ ପ୍ରାଇଜ୍ ଆଣୁଛନ୍ତି, ଗୀତ ଗାଉଛନ୍ତି, ଅନେକ ଆଲବମ୍ରେ ମଧ୍ୟ ନିଜର କଣ୍ଠଦାନ କଲେଣି, ବାପା କ'ଣ କୁହନ୍ତି? ଏବେ ବାପା କିଛି କୁହନ୍ତିନି, ଖାଲି ଚାହିଁକି ହସନ୍ତି। ତ ଯେତେବେଳେ ତା'ପରେ ପୁଣି ହଁ କ'ଣ ହେଇଥିଲା ନା, ମୁଁ ତା'ପରେ 2020 ପୁଣି ଗଲି ୟୁଫୋରିଆକୁ, ସେଠି ମୁଁ ପାର୍ଟିସିପେଟ୍ କଲି, ସେଠି ମୁଁ ଏଲ୍ଏନ୍ ମହାବିଦ୍ୟାଳୟ ତରଫରୁ ଲଢ଼ିଥିଲି, ତ ସେଠି ସେକେଣ୍ଡ ପ୍ରାଇଜ୍ ନେଇକି ଆସିଲି, ତ ବାପା ଯାହା ବି ଖୁସି, ଆଗରୁ ରାଗିଥିଲେ ଟିକେ କମିଗଲେ ପ୍ରାଇଜ୍ ପାଇଲା ପାଖରୁ। ତା'ପରେ ଯେତେବେଳେ ମୁଁ ଫାର୍ଷ୍ଟ ଗୀତ ନିଜେ କମ୍ପୋଜ୍ କଲି, ଫାର୍ଷ୍ଟ ଗୀତ ଯେତେବେଳେ ମୋତେ ଗୋଟେ ଲିରିକ୍ସ ମୋତେ ମିଳିଲା, ଅଭିଷେକ ଦାସ ମୋତେ ଲିରିକ୍ସ ପଠାଇଲେ, କହିଲେ ଯେ ଗୋଟେ ଗୀତ ନୂଆ ଆମେ ରିଲିଜ୍ କରିବା, ତୁମେ କମ୍ପୋଜ୍ କର। ତ ଫାର୍ଷ୍ଟ ଗୀତ ମୁଁ ସେଇଟା କମ୍ପୋଜ୍ କଲି, ତା'ପରେ ଯେତେବେଳେ ରିଲିଜ୍ ହେଲା ଗୀତଟା ବହୁତ ସୁନ୍ଦର ହେଇଥିଲା, ବାପା ସେଇଟାକୁ ମୁଁ ଦେଖେ, ବାପା ଯାହା ବି ମୁଁ ଦେଖାନ୍ତି ଯେ ମୋ ଛୁଆ ଗୀତ ଗାଏ,
ପୁଣି ଯିଏ ବି ଆସନ୍ତି ତୁମ ଛୁଆ ଗୀତ ଗାଏ ବାପା କହନ୍ତି ହଁ ନା କେଇଟି ଗୀତ ଗାଇଛି ସେ ସେଇ ଗୀତର ଫାଷ୍ଟ ଶୁଣାନ୍ତି ସେଟା ବହୁତ ଖୁସି ଲାଗେ ମୋତେ ପ୍ରଥମ ଯିଏ ରାଗୁଥିଲେ ସେ ସେଇ ଗୀତ ଶୁଣାଉଛନ୍ତି ଲୋକଙ୍କୁ ନିଶ୍ଚିନ୍ତ ଭାବରେ ଖୁବ ଖୁସିର କଥା ଯେତେବେଳେ ବାପା ସେ ଗୀତଟା ଡିଲାଇନ୍ ଗାଇବା ପାଇଁ ଚାହିଁବି ଖୁସିରେ ଖୁସି ଅନୁଭବ କରନ୍ତି ତାଙ୍କ ସକ୍ସେସ ସେ ଗୀତର ସେ ଗାଇ ପାଇଁ ଚାହୁଁଛନ୍ତି ନିଶ୍ଚିନ୍ତ ଭାବରେ ଆଚ୍ଛା ସେ ଆଜ୍ଞା ସେ ଗୀତଟା ମୁଁ ଡିଲାଇନ୍ ଗାଉଛି ପ୍ରଥମେ ଦେଖିଲି ଯେବେ ତୋତେ ମୁଁ ସବୁକିଛି ଭୁଲି ଗଲି ତୁ ହି ତୁ କିଛି କଥା ଥିଲା ପୁଣି ଥରେ ଦେଖା ହେଲା ପ୍ରେମ ହେଲା ପୁଣି ଥରେ ଚୋରି ଚୋରିରେ କେମିତି ପ୍ରିୟାରେ ତୁ କେମିତି ପ୍ରିୟା ତୋ ପ୍ରେମରେ ପଡ଼ିଲି କେମିତି ପ୍ରେମରେ ତୋର କେମିତି ପ୍ରେମ ତୋ ପ୍ରେମରେ ମରୁଛି ବହୁତ ବଢ଼ିଆ ଥିଲା ଆଉ ଏନ୍ଜୟ ବି ଆପଣ କରୁଥିଲେ ଆପଣଙ୍କ ମୁହଁରୁ ପୁରା ସେ ସ୍ମାଇଲ୍ ହିଁ କହୁଥିଲା ଯେ ପୁରା ଆପଣ ଏନ୍ଜୟ କରୁଛନ୍ତି ଗୀତକୁ ଆଉ ଖୁବ୍ ସୁନ୍ଦର ମଧ୍ୟ ଗାଇଲେ ତେବେ ବର୍ତ୍ତମାନ ଓଡ଼ିଆ କଥା ଆପଣ ଆମେ କହୁଛେ ଓଡ଼ିଆ ଗୀତ କଥା କହୁଥିଲେ ତେବେ ହିନ୍ଦୀ କେମିତି କ'ଣ ଲାଗେ ହିନ୍ଦୀରେ କିଏ କ'ଣ ସବୁ ଫେଭରେଟ୍ ଅଛନ୍ତି ଆମେ ତ ଜାଣିଥିଲେ ଅରିଜିତ ସିଂ ଆପଣ ନାଁ କିଛି କହିଲେ ତଥାପି ଆପଣ ଛୋଟବେଳୁ କେଉଁ ଗୀତ ବେଶୀ ଶୁଣୁଥିଲେ ଖାସ କରିକି ଯଦି ଦେଖିବା ମାନେ ଓଡ଼ିଆ ଗୀତରେ ଆପଣ ପୁରୁଣା ଓଡ଼ିଆର ପୁରୁଣା ଗୀତ ବି ଶୁଣନ୍ତି ନା କେବଳ ଆପଣ ଆପଣଙ୍କ ଷ୍ଟାଇଲ୍ ତ କହୁଛି ପୁରା ମାନେ ରକ୍ଷାର ବା ନୂଆ ନୂଆ ନା ଓଡ଼ିଆ ଓଡ଼ିଆ ଶୁଣେ ଏବେ ମ୍ୟାକ୍ସିମମ୍ ମୁଁ ଶୁଣୁଛି ହ୍ୟୁମାନ ସାଗର ଆଉ କୁଲଦୀପ ପଟ୍ଟନାୟକ ତାଙ୍କର ଏବେ ନୂଆ ନୂଆ ଭଲ ଭଲ ଗୀତ ଆସୁଛି ତ ଟିକେ ଶୁଣେ ମୁଁ ଟିକେ ପ୍ରାକ୍ଟିସ୍ କରେ ହେଉଛି ମାନେ ହ୍ୟୁମାନ ସାଗରଙ୍କର ଆଚ୍ଛା ହଁ ତ ହଁ ଗୋଟେ ଗୀତ ଗାଉଛି ହେ ରଙ୍ଗବତୀ ଦେଉଛୁ ଦିନ ରାତି ଦାବି ପାରୁନୁ କେମିତି ଓ ରଙ୍ଗବତୀ ଯୁଆଡ଼ୁ ଦିନ ରାତି ଭାବି ପାରୁନୁ କେମିତି ନିହାତି ଗୀତଟା ମଧ୍ୟ ସେତିକି ଫେମସ୍ ହେଇଗଲାଣି ସମସ୍ତେ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି ଖୁବ୍ ସୁନ୍ଦର ମଧ୍ୟ ଆପଣ ଗାଉଛନ୍ତି ତେବେ ହ୍ୟୁମାନ ସାଗରଙ୍କର ଆଉ ଗୋଟେ ସୁନ୍ଦର ଗୀତ ଫର୍ମାଇସ୍ ରହିବ ଯେ କମଳା ତା ପୂର୍ବରୁ ଟିକେ ଚନ୍ଦନ କଥା ବି କହିବା ଯେ ଆପଣ ଯେଉଁ ୟୁଟ୍ୟୁବରେ ବା ଗୀତ କରିଛନ୍ତି ତା ବିଷୟରେ ବି ଟିକେ ଆମ ଯେଉଁମାନେ ଦର୍ଶକ ଯାଇଛନ୍ତି ତାଙ୍କୁ ଟିକେ କହିଦିଅନ୍ତୁ ଆପଣ କେମିତି କେଉଁ ୟୁଟ୍ୟୁବ ଚ୍ୟାନେଲରେ ଗୀତ ଗାଆନ୍ତି ଆପଣଙ୍କର ଆଗକୁ କ'ଣ ସବୁ ପ୍ରୋଜେକ୍ଟ ରହିଛି ସିନେମା କଥା କିଛି ଅଫର୍ ମିଳିଲାଣି ନାହିଁ ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ ଟିକେ ଆଜ୍ଞା ତ ୟୁଟ୍ୟୁବ୍ ମୁଁ ଷ୍ଟାର୍ଟ କଲି ହେଉଛି ପ୍ଲସ୍ ଟୁ ପାଖରୁ ପ୍ଲସ୍ ଟୁ ଯେବେଠୁ ଅତିମନଙ୍କ ସହିତ ମୁଁ ଦେଖା ହେଲା ସେଇଥିରଠୁ ଆମେ ଫିକ୍ସ କଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ଯାହା ବି କରିବା ସେଇଠି ଆମେ ସମସ୍ତେ ମିଶି କରିବା ତ ଆମ ଟିମ୍ରେ ମେମ୍ବର୍ ଅଛନ୍ତି ଅତିମନ୍ୟୁ ଆକାଶ ବିଶ୍ୱଜିତ ମୁଁ ସ୍ୱପ୍ନା ବହୁତ ଜଣ ଅଛନ୍ତି ମିନିମମ୍ ଆଠ ଜଣ ମେମ୍ବର୍ ଅଛନ୍ତି ଆମର ତ ସବୁ ଆମେ ମିଶି କାମ କରେ ତ ସେଇଟା ମୁଁ ଷ୍ଟାର୍ଟ କଲି ହେଉଛି 2017ରୁ ଚ୍ୟାନେଲ୍ଟା ଆଚ୍ଛା ତ ସେଇଟା କଣ୍ଟିନ୍ୟୁ ଚଲାଉନଥାଏ କାରଣ ପାଠ ବି ତା'ଦ୍ୱାରା ଟିକେ ଥିଲା ଏକ୍ଜାମ୍ ପାଖେ ଆସିଲା କରୁନଥାଏ ମୁଁ ଆମେ ପ୍ଲସ୍ ଥ୍ରୀ ପାଖରୁ କଣ୍ଟିନ୍ୟୁ କଲେ ତ ବହୁତ ଗୀତ ମୁଁ ସେଠି ପକେଇଛି ମଲଙ୍ଗ ପକେଇଛି ତା'ପରେ ତୁମି ଆନା ବହୁତ କଭର୍ ସଙ୍ଗ ମୁଁ ପକେଇଛି ତା ଭିତରେ ରିସେଣ୍ଟ ଆଉ ଗୋଟେ ନୂଆ ମୋର ପ୍ରୋଜେକ୍ଟ ଆସିବାର ଅଛି ମୁଁ ସେଇଟା ଆଜି ରିଭିଲ୍ କରିବି ଏଇଠି ସେ ଷ୍ଟୁଡ଼ିଓରେ କାମ ଚାଲିଛି ମୋର ଗୋଟେ ସେଡ୍ ସଙ୍ଗଟା ନୂଆ ନୂଆ ହେଇଛି ତ ସେ ଲାଇନ୍ଟା ମୁଁ ଦୁଇ ଲାଇନ୍ ଗାଉଛି ସେଇଟା ଆପଣ ଶୁଣନ୍ତୁ ବିଶ୍ୱାସରେ ବିଶ୍ୱାସ ତୁ ଇଏ କି କଲୁ ମିଛ ପ୍ରେମକୁ କାହିଁ ଭରସା କଲୁ ଜାଣିଥିଲୁ ପ୍ରେମ ନୁହେଁ ଛଳ ନା ଥିଲା ସେ ଛଳ ନା ଜିମ ଜୀବନ ନେଲା କିଛି ଖୁସି ପାଇଁ କରିଲୁ ନିଜର ନି
ନିଜର ନୁହେଁ ତ ସାଜିଲା ଜହର ସେ ଜହର ନେଲା ମୋ ଆତ୍ମାକୁ ବିଶ୍ୱାସରେ ବିଶ୍ୱାସ ତୁ ଇଏ କି କଲୁ ମିଛ ପ୍ରେମକୁ କାହିଁ ଭର ସା କଲୁ ଜାଣିଥିଲୁ ପ୍ରେମ ନୁହେଁ ଛଳ ନା ଥିଲା ସେ ଛଳ ନା ଜୀବ ଜୀବନ ନେଲା ଖୁବ୍ ସୁନ୍ଦର ଥିଲା ଚନ୍ଦନ। ଆଶା କରୁଛୁ ଏ ଗୀତକୁ ମଧ୍ୟ ଦର୍ଶକମାନେ ଖୁବ୍ ଭଲ ପାଇବା ଦେବେ ଏବଂ ଆପଣଙ୍କ ଗୀତକୁ ଅଧିକ ଲାଇକ୍ ସେୟାର ମିଳିବ, କାରଣ ଖୁବ୍ ସୁନ୍ଦର ଗାଉଛନ୍ତି। ଯେହେତୁ ଗୋଟେ କଥା ମୁଁ କହିବା ପାଇଁ, ଚନ୍ଦନ ଯାହା ବି କହୁଛନ୍ତି ପୁରା ଦିଲସେ କହୁଛନ୍ତି, ପୁରା ଭାବିଛନ୍ତି ନୁହେଁ, ଯାହା ଆସିଲା ସେୟା ହିଁ କହୁଛନ୍ତି, ଯେଉଁଟାକି ସବୁଠୁ ଭଲ କଥା ଚନ୍ଦନଙ୍କ। ନିଶ୍ଚିନ୍ତ ଭାବରେ ଖୁବ୍ ସୁନ୍ଦର ଲାଗିଲା। ପ୍ରଥମେ ଯେଉଁ କଥା କହୁଥିଲି ମୁଁ ଫାର୍ଷ୍ଟ ଷ୍ଟାର୍ଟିଂ କଲୁ ଯେ ନର୍ଭସ୍ ଟିକେ ଅଛନ୍ତି ନା, ପୁରା ଏପିସୋଡ଼ରେ ଚନ୍ଦନଙ୍କର ପୁରା ହସ ମୁହଁ ହିଁ ଦେଖିବାକୁ ମିଳିଛି। ଚନ୍ଦନ ଖୁବ୍ ସୁନ୍ଦର ଗୀତ ଗାଇଲେ, ଆମ ଦର୍ଶକ ଯେଉଁମାନେ ଥିଲେ ତାଙ୍କ ସକାଳକୁ ଆହୁରି ସତେଜ କଲେ। ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ, ଆପଣ ଖୁବ୍ ଆଗକୁ ଯାଆନ୍ତୁ, ଅନେକ ସଫଳତା ହାସଲ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆଜିର ସତେଜ ସକାଳର ଅତିଥି ହେଲେ ଏବଂ ଆମ ଦର୍ଶକଙ୍କ ସକାଳକୁ ଆଉ ଟିକେ ସତେଜ କରାଇଲେ।